କିପରି କରିବେ ବତକ ଚାଷ, ବତକ ଚାଷ କରି କିଭଳି ହୋଇପାରିବେ ସ୍ୱାବଲମ୍ବୀ। କୁକୁଡ଼ା ପରେ ବତକ ପାଳନରେ ଏବେ ସାଧାରଣ ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ସଂସ୍ଥା ଭାରତୀୟ କୃଷି ବିଜ୍ଞାନ ପରିଷଦ ଡିପିଆର୍ର ଆଞ୍ଚଳିକ ଶାଖା ବତକ ପାଳନରେ ଲୋକଙ୍କୁ ତାଲିମ ଦେଉଛି। 2000 ମସିହାରୁ ଭୁବନେଶ୍ୱରରେ ସ୍ଥାପିତ ହୋଇଥିବା ଏହି ସଂସ୍ଥା ବତକ ଉପରେ ଗବେଷଣା ସହ କୃତ୍ରିମ ବତକ ପ୍ରଯୋଜନ କରି ବତକ ବିକ୍ରି କରୁଛି। 60 ଏକର ଜାଗା ଉପରେ ନିର୍ମିତ ଏହି ସଂସ୍ଥାରେ ରହିଛି 7ଟି ବଡ଼ ବଡ଼ ବତକ ଫାର୍ମ, ଯେଉଁଠାରେ ପ୍ରାୟ 5ରୁ 6ଟି ପ୍ରଜାତିର ବତକ ରଖାଯାଇଛି। ଏ ସଂସ୍ଥା ପ୍ରଥମେ କେନ୍ଦ୍ରୀୟ ପକ୍ଷୀ ଅନୁସନ୍ଧାନ ସଂସ୍ଥାର ଗୋଟିଏ କ୍ଷେତ୍ରୀୟ କେନ୍ଦ୍ର ହୋଇକି 1992 ମସିହାରେ 14ରେ ଓପନ୍ ହୋଇଥିଲା। ତାପରେ ଠିକ 2003ରେ ଭୁବନେଶ୍ୱର ସିଫ୍ଟ ହେଲା, ଯେଉଁଟାକି ଗୋଟେ ରେଣ୍ଟେଡ୍ ଆକୋମଡେସନ୍ରେ ଚାଲିଲା। 4-5ଟା ଖଣ୍ଡେ ଭେରାଇଟିର ବତକ ଆମେ ରଖିଛୁ, ଯେମିତି 2ଟା ଏକ୍ଜୋଟିକ୍ ବ୍ରିଡ୍ ଖାକି କ୍ୟାମ୍ବେଲ ଏବଂ ହ୍ୱାଇଟ୍ ପେକିନ୍, ବାକି ଦେଶୀ ବତକ ଅଛନ୍ତି ମୋତି ବତକ, ତାପରେ ନୂଆ ଏବେ ଆମେ ଆଣିଛୁ ଚାମ୍ବେଲି ବତକ, କେରଳରୁ ଏବେ ଆଣିଛୁ ଆମେ। ଇଏ ହେଉଛି ଆଇସିଆର୍ ଡିପିଆର୍ରେ ଥିବା କୁଲିଂ ରୁମ୍। ଏହି ଶୀତତାପ ନିୟନ୍ତ୍ରିତ କୋଠରୀରେ ବତକ ଅଣ୍ଡାଗୁଡ଼ିକ ରଖାଯାଉଛି। ସେହିପରି ଅଣ୍ଡାରୁ ଚିଆଁ ବାହାର କରିବା ପାଇଁ ଏକ ହାଜରୀ କୋଠରୀ ରହିଛି। ଏଥିରେ ଇନକ୍ୟୁବେଟର ଓ ହେଚର୍ ଭଳି 2ଟି ମେସିନ୍ ରହିଛି। ଅଧିକ ତାପମାତ୍ରା ଓ କମ୍ ଆର୍ଦ୍ରତା ଥିବା ଇନକ୍ୟୁବେଟରରେ ଅଣ୍ଡାକୁ ପ୍ରଥମେ 24 ଦିନ ରଖାଯାଇଥାଏ, ପରେ କମ୍ ତାପମାତ୍ରା ଓ ଅଧିକ ଆର୍ଦ୍ରତା ଥିବା ହେଚର୍ରେ 4 ଦିନ ରଖିବା ପରେ ହେଚର୍ରୁ ଚିଆଁ ବାହାରିଥାଏ। ଏଭଳି ପ୍ରଣାଳୀରେ ପ୍ରତି 28 ଦିନରେ ପ୍ରାୟ 3000-8000 ଚିଆଁ ବାହାରିଥାଏ। ଆମର ଅଣ୍ଡାଟା ଯେଉଁଦିନ ଆସିଛି, ଆସିଲା ପରେ 28 ଦିନରେ ଛୁଆ ବାହାରିଛି, 24 ଦିନ ରହୁଛି ହାଚ୍ରେ, ଆଉ ଟ୍ରାନ୍ସଫର୍ ହେଉଛି 4 ଦିନ, 4 ଦିନ ସେଟର୍ରେ ରହୁଛି 24 ଦିନ, ଆଉ 4 ଦିନ ରହୁଛି ହାଚ୍ରେ। ତା'ର ରୋଟେଟ୍ ମେସିନ୍ ଅଛି, ସେଇଟା ଅଟୋମେଟିକ୍ ହେଉଛି, ହ୍ୟୁମିଡ଼ିଟି ଆଉ ଟେମ୍ପରେଚର୍କୁ ମ୍ୟାନେଜ୍ କରୁଛି, ମୌସୁମ ଅନୁସାରେ କଣ୍ଟିନ୍ୟୁ କରିକି ରଖିବାକୁ ପଡ଼ୁଛି। ବତକଙ୍କ ପାଇଁ ଦିଆଯାଇଥିବା ଦାନା ମଧ୍ୟ ଆଇସିଆର୍ରେ ହିଁ ପ୍ରସ୍ତୁତ କରାଯାଇଥାଏ। ଗହମ, ଖୁଦ, ସୋୟାବିନ୍ ମିକ୍ସଚର୍ ସହ ଭିଟାମିନ୍ ଓ ଶୁଖୁଆ ଗୁଣ୍ଡ ମିଶି ମେସିନ୍ ମାଧ୍ୟମରେ ଦାନା ତିଆରି ହୋଇଥାଏ। ପ୍ରତି ସପ୍ତାହରେ ବତକଙ୍କ ପାଇଁ ପ୍ରାୟ 15 କ୍ୱିଣ୍ଟାଲ ଦାନା ପ୍ରସ୍ତୁତ କରାଯାଉଛି। ଆଜ୍ଞା, ଆମର 3 ପ୍ରକାର ଦାନା ତିଆରି ହେଉଛି। ଷ୍ଟାର୍ଟର୍ ଛୁଆଙ୍କ ପାଇଁ, ଲେୟା ଗ୍ରୋଏର ମିଡ଼ିୟମ୍ ବତକ ପାଇଁ ଗ୍ରୋଏର ଦାନା ତିଆରି ହେଉଛି, ଆଉ ଅଣ୍ଡା ଯେଉଁ ବତକ ଦେଉଛନ୍ତି ଲେୟାର ଦାନା ତାଙ୍କ ପାଇଁ ତିଆରି ହେଉଛି 3 ପ୍ରକାରର। ଆମର ହ୍ୱିଟ୍ ପଡ଼ୁଛି 120 କେଜି ଗହମ, ବାକି ସେଲ୍ ଗ୍ରେଡ୍ ଶାମୁକା ପଡ଼ୁଛି 30 କେଜି, ବାକି ବ୍ରୋକନ୍ ରାଇସ୍ ପଡ଼ୁଛି 40 କେଜି, ସୋୟାବିନ୍ ପଡ଼ୁଛି 60 କେଜି ଲେୟାର। ବତକଙ୍କ ମିଶ୍ରଣ ପାଇଁ ଏହି କେନ୍ଦ୍ରରେ 2ଟି ସ୍ୱତନ୍ତ୍ର ଲ୍ୟାବ୍ ରହିଛି। ଏହି ଲ୍ୟାବ୍ ଫାର୍ମ ଗୁଡ଼ିକରେ ଥିବା ବିଭିନ୍ନ ପ୍ରଜାତିର ବତକଙ୍କର ଆର୍ଟିଫିସିଆଲ ସିଲେକ୍ସନ କରାଯାଉଛି। ଏହାପରେ ବୈଜ୍ଞାନିକ ପଦ୍ଧତିରେ ଏମାନଙ୍କ ମିଶ୍ରଣ କରାଯାଇ ଅଣ୍ଡା ଉତ୍ପାଦନ କରାଯିବା ସହ ଅନ୍ୟଗୁଡ଼ିକ ମାଂସ ପାଇଁ ବିକ୍ରି କରାଯାଉଛି। ସିମିଲାର ଟୁ ଚିକେନ୍ ପ୍ରଡ଼କ୍ସନ୍, ଆମେ ଚିକେନ୍ ପ୍ରଡ଼କ୍ସନ୍ରେ ଆର୍ଟିଫିସିଆଲ ବ୍ରିଡ଼ିଂ ସାମିଲ ହୋଇଗଲାଣି, ଗଲା 4-5 ଦଶକ ହେଲା। ଆର୍ଟିଫିସିଆଲ ଇନ୍ସେମିନେସନ୍ ଜରିଆରେ ବତକ ପ୍ରଡ଼କ୍ସନ୍ କରାହେଉଛି, ଆଉ ଟୋଟାଲି ଏହାକୁ ହାଚିଂ ଜରିଆରେ ଫର୍ଟାଇଲ୍ ଏଗ୍ସ ଆଣିକରି ଆମ ଇନକ୍ୟୁବେଟର ହାଚରେ ରଖିକରି ଚିଆଁ ପ୍ରଡ଼କ୍ସନ୍ କରିକି ଫାର୍ମର୍ସମାନଙ୍କୁ ଯୋଗାଇ ଦିଆହେଉଛି। ତେଣୁ ଆମେ ଥ୍ରୁ ଆଉଟ୍ ଦି ଇୟର୍ ସୁପିରିୟର୍ କ୍ୱାଲିଟିର ମେଲ୍ ଆଉ ଫିମେଲ୍ ସିଲେକ୍ଟ କରି ତାଙ୍କୁ ବ୍ରିଡ଼ିଂରେ ବ୍ୟବହାର କରୁ। ସେମାନଙ୍କ ଫର୍ଟାଇଲ୍ ଅଣ୍ଡା ଆଣିକରି ଆମେ ଆମ ଇନକ୍ୟୁବେଟରରେ ସେଟିଂ କରି 1000 ସଂଖ୍ୟାରେ ଉନ୍ନତ କିସମର ବତକ ଚିଆଁ ଫାର୍ମର୍ସମାନଙ୍କୁ ଯୋଗାଇ ଦିଆଯାଉଛି। ଗତ 3 ବର୍ଷରେ ଏହି ସଂସ୍ଥାକୁ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ଏଗ୍ରିକଲଚରାଲ ସାଇନ୍ସ ଫଣ୍ଡ ମାଧ୍ୟମରେ 84 ଲକ୍ଷ ଟଙ୍କା ମିଳିଛି, ଯେଉଁଥିରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ଏହି କେନ୍ଦ୍ରରୁ ବର୍ଷକୁ 80,000-1 ଲକ୍ଷ ଚିଆଁ ବାହାରୁଛି। ଏହି ଚିଆଁଗୁଡ଼ିକୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ଦେଶରେ ଉତ୍ତମ ପଶ୍ଚିମ ରାଜ୍ୟଗୁଡ଼ିକୁ ପଠାଯାଇଛି। ସେହିପରି ମାଂସ ପାଇଁ ଛତିଶଗଡ଼, ଦିଲ୍ଲୀ ଓ ବାହାରୁ ଲୋକେ ଆସି ବତକ ନେଉଛନ୍ତି। ଆଗକୁ ବର୍ଷକୁ 3-5 ଲକ୍ଷ ଚିଆଁ ବାହାର କରିବାକୁ ଯୋଜନା କରିଛି ଆଇସିଏଆର୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।